ପାଣିରେ ପଡ଼ିଲା କୋଟି କୋଟି ଟଙ୍କା। ମୋ ପୋଖରୀ କାମରେ ବଡ଼ ଘୋଟାଲା, ଫଳକ ଲାଗିନି, କାମ ହୋଇନି, କିନ୍ତୁ ଉଠିଛି ଟଙ୍କା। ମନରେଗାରେ ମହାଦୁର୍ନୀତି, କାମ ନକରି ଲକ୍ଷାଧିକ ଟଙ୍କା ହଡ଼ପ ଅଭିଯୋଗ। ପୋଖରୀ ଉନ୍ନତିକରଣ ନାଁରେ ଟଙ୍କା ଚଳୁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲାଞ୍ଜି ପଞ୍ଚାୟତ ଉପରିପିଟା ଗାଁରୁ ଆସିଛି ମନରେଗାରେ ମହାଦୁର୍ନୀତିର ଅଭିଯୋଗ। ଗାଁରେ ଥିବା ତେନ୍ତୁଳି ବନ୍ଧ ପୋଖରୀରେ 2023-24 ଆର୍ଥିକ ବର୍ଷରେ ପୋଖରୀ ଉନ୍ନତିକରଣ ନାଁରେ 3 ଲକ୍ଷ ଟଙ୍କା ଉଠାଣ ହୋଇଛି। ମାତ୍ର ପୋଖରୀରେ କିଛି କାମ ହୋଇନଥିବା ବେଳେ କାମ ନେଇ କୌଣସି ସୂଚନା ଫଳକ ବି ନାହିଁ। ଏପରିକି ପୋଖରୀରୁ ମାଟି ଗଣ୍ଡାଇ ବି ଉଠିନାହିଁ କି ଅନ୍ୟ କିଛି କାମ ହୋଇନଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏ ଯେନ୍ ଦେଖୁଛୁ ଏ ତେଦୁଲ ବନ୍ଧର କିଛି ତ କାମ ନାଇଁ ହେବାର। ଆଜିକାଲି ତ ଏନ୍ଆର୍ଇ ଯେ କାମ କେନେ କାଁଟା ପଡ଼ୁଛେ କାଁଟା ହଉଛେ ବୋଲିକରି ଜାଣିଲା ପରେ ନେଇକି ଦେଖିଲୁ ଯେ ଆମର ଏ ତେନ୍ତୁଲି ବନ୍ଧର ପଇସା ୱିଡ୍ର ହେଇସାରିଛେ। ସେଟା ଆମର ପଡ଼ୋଶୀ ଗାଁ ଭୀମାପଦର ଲାଞ୍ଜିର ଲୋକ ପ୍ରାୟ ଅଛନ୍, ଆର୍ ଉପର ପିଟାରୁ ଗୋଟେ ଦୁଇଟା ପରିବାରର ଲୋକ ଜଡ଼ିତ ଅଛନ୍ତି। ଯେ ସେଟା ଭୀମାପଦର ଲାଞ୍ଜି ଆରୁ ଉପର ପିଟା ପ୍ରାୟ 3-4 ଲୋକ ବାହାରିଛି। ଆର୍ ସେନଟା ସବୁ ସବୁ ଭୀମାପଦର 10-12 ଜଣ ଅଛନ୍, ଲାଞ୍ଜିରେ ବି 10-15 ଅଛନ୍, ସେମାନଙ୍କର ଆକାଉଣ୍ଟରେ ଯାଇଛି ଡିମାଇନ୍ ବେଲେ ହେଟା ନା ଯେମାନେ ଇତିରେ ସମ୍ପୃକ୍ତ ଅଛନ୍ ସେମାନେ ପୁରା ଦଣ୍ଡ ଉଚିତ ପାବାର କଥା। ମରାମତି ଅଭାବରୁ ପୋଖରୀ ଚତୁଃପାର୍ଶ୍ୱ ଅନାବନା ଗଛଲତାରେ ଜଙ୍ଗଲ ପାଲଟିଛି, ଫଳରେ ଏହାକୁ ଲୋକେ ବ୍ୟବହାର ପାଇଁ ଡରୁଛନ୍ତି। ଏପଟେ ଖଡ଼ିଆଳ ବ୍ଲକ ଏପିଓଙ୍କ ମନମୁଖୀ ଯୋଗୁଁ ମନରେଗା ଯୋଜନା ବାଟ ବଣା ବୋଲି ଅଭିଯୋଗ ହୋଇଛି। ପୋଖରୀ ଉନ୍ନତିକରଣ ବାବଦକୁ ଆସିଥିବା ଟଙ୍କା ଅନ୍ୟ ଗାଁ ଲୋକଙ୍କ ଆକାଉଣ୍ଟକୁ ଯାଇଛି ବୋଲି ଅଭିଯୋଗ ହୋଇଛି। ସେଟା ଆମେ ତଦାରଖ କରିବୁ, ଆଉ ସେଟା ଡିଷ୍ଟ୍ରିକ୍ଟ ଲେଭେଲରୁ ବି ତଦାରଖ କରିବେ। ସେଟା ଯାହା ଟିକେ ଶୁଣିବାକୁ ପାଉଛୁ ଆମେ, ସେଟା ଡିଷ୍ଟ୍ରିକ୍ଟ ଲେଭେଲରୁ ତଦାରଖ କଲା ପରେ ଯିଏ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଗ୍ରହଣ କରାଯିବ। ପୋଖରୀରୁ ମାଟି ଖଣ୍ଡେ ଉଠିନି, କିନ୍ତୁ ଏକାଉଣ୍ଟରୁ ଉଠିଛି ଲକ୍ଷାଧିକ ଟଙ୍କା। ଗାଁ ଲୋକ ମନରେଗାରେ କାମ ଖୋଜୁଥିବା ବେଳେ ଦୁର୍ନୀତିଖୋର ଅଫିସରଙ୍କ ରାଜ୍ୟକୁ ମନରେଗାରେ ଥମୁନି ଦୁର୍ନୀତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।